जय जगन्नाथ साଙ୍ଗ ମାନେ ଆଜି ଆମେ ମାନେ ଯିବା ଜାମକୁଳି ଖାଇବା ପାଇଁ। ତ ସବୁ ଗ୍ୟାଙ୍ଗ ଆଗରେ ୱେଟ କରୁଛନ୍ତି, ମୁଁ ଏକା ଯାଉଛି କାହିଁକିନା ସାଙ୍ଗର ଗ୍ୟାଙ୍ଗ ହେଇକି ଜାମକୁଳି ଖାଇବା ପାଇଁ ଯିବା ଗାଁରେ, ସେ ମାନେ ବିଲ ମଝିରେ। ତ ସମସ୍ତେ ଅଛନ୍ତି, ପୁରା ମାଡି ଯିବା ଆଜି ଜାମକୁଳି ଫାମକୁଳି କିଛି ରଖିବାନି, ପୁରା ଧ୍ୱଂସ କରିଦବା। ତ ଆମେ ମାନେ ଜାମକୁଳି ଗଛ ପାଖକୁ ପହଞ୍ଚତେ ଗଲେନି, ଆଗରେ ମୋ ସାଙ୍ଗଟା ଚାଲିଛି। ଜାମକୁଳି ଭାଇ ଖାଇତେ ଯାଇତେ ହେନେ ଏମିତି କାଦୁଅରେ ଯାଇତେ ପଡିବ। ଗୋଟା ବିଲ ନଙ୍ଗଳ ହେଇଛି, ଦେଖୁଥିବେ ଗୋଟା ଗଛ, ଏଠି ଜାମକୁଳି ଗଛ, ଏଠି ଜାମକୁଳି ଗଛ, ସେଠି ଗୋଟେ ହନୁ ବସିକି ବି ସିଏ ବି ଜାମକୁଳି ଖାଉଛି। ଆମେ ମାନେ ସେତା ଆଡେ ଯିବା। ସେତା ଆଡେ ଯାଇ ଗଛ ଦୁସୁଛି କି ଦୁସୁନି ପାଖକୁ ଯାଇକି ଆପଣମାନଙ୍କୁ ମୁଁ ଦେଖଉଛି। ଆମେ ଯାଉଛେ, ପଛରେ ମୋ ସାଙ୍ଗ ଗୋଟେ ଆସୁଛି ଦେଖିପାରୁଥିବେ। ହେଲାନି ଆମେ ମାନେ ଜାମକୁଳି ଗଛ ପାଖକୁ ପହଞ୍ଚିଛେ, ଦେଖୁଥିବେ ଗୋଟା ଜାମକୁଳି ଗଛ। ଜାମକୁଳି ଗଛ ମୁଁ ବର୍ତ୍ତମାନ ଏଇ ଗଛଟାକୁ ଚଢିବି। କୁଳି କେତେ ହେଇଛି ଦେଖିପାରୁଥିବେ ଆପଣ ମାନେ, ବହୁତ ହେଇଛି ବହୁତ। ମୁଁ ବି ଜୋରି ଲିକି ଆସିଛି, କୁଳି ଖାମି। ସେମାନେ ତିନିଟା ଲେଖା ଜୋରି ଘିନିକି ଆସିଛନ୍ତି, 3 ଜଣ ଚଢିଛନ୍ତି ଗୋଟେ ଗଛକୁ। ତ ମୁଁ ଗଛ ଉପରେ ବର୍ତ୍ତମାନ ପହଞ୍ଚିଛି, ଆପଣ ଦେଖୁଥିବେ କେତେ ଉଞ୍ଚାକୁ ଚଢି ହେଇଛି। ମୋ ସାଙ୍ଗଟା ସେଠି ଚଢିଛି, ଆଉ ଜଣେ ସେ ସାଇଡ ରେ। ତ ଦେଖିପାରୁଥିବେ ମୁଁ କେତେ କୋଳି ଖାଇଛି, ଯିବୁ ବି ଦେଖିପାରୁଥିବେ। ମନ ତୋଳିକି ବି ଖାଉଛି। ଆମ ଗ୍ୟାଙ୍ଗ ଦେଖିପାରୁଥିବେ, ଆମ ଗୋଷ୍ଠୀ ଦଳ ଆଗରେ ଆହୁରି ଯାଉଛନ୍ତି। ବର୍ତ୍ତମାନ ସବୁ ଗଛରେ ଚଢିକି କୋଳି ଖାଇବାର ବ୍ୟସ୍ତ। ମୁଁ ବି ଗୋଟେ ଗଛରେ ଚଢି ଯାଇଛି, ବର୍ତ୍ତମାନ ମୁଁ ବି କୋଳି ଖାଉଛି। ଟିକେ ଡର ଲାଗୁଛି, ପବନ ଦଉଛି, ଗଛ ହଲୁଛି। ଦେଖିବା ମୁଁ ବି କେତେ ଗୁଡା କୋଳି ବିଛିକି ରଖିଛି ଜରିରେ, ଆହୁରି ଖାଉଛି। ଦେଖିପାରୁଥିବେ ସେମାନେ ଯିଏ ଯା ଗୋଟେ ଗୋଟେ ଗଛ ଧରିଲେଇଛନ୍ତି, ସେଠି ଗଛ ଏଠି ଗଛ। ମୁଁ ଏକା ଗୋଟେ ଗଛରେ ମାନେ ଏବେ ଠିଆ ହେଇକି କୋଳି ଖାଉଛି। ବର୍ତ୍ତମାନ ଏତିକି କୋଳି ଘର ପାଖକୁ ନେଇଯିବି, ଆହୁରି ବିଛେଇମି। ତ ଦେଖାଉଛି, ଦେଖୁଥିବେ କେତେ କୋଳି, ଖାଇ ଖାଇ ସାରି ପାରିବେନି, ଅନଲିମିଟେଡ କୋଳି। ନା ଆମ କୋଳି ବିଛାଣିଆ ସରିଗଲା, ଦେଖିପାରୁଥିବେ ମୁଁ ହାତରେ କେତେ ମାନେ ଜରିରେ କେତେ କୋଳି ଲାଗି ଯାଉଛି। ପଛରେ ମୋ ସାଙ୍ଗମାନେ ଚାଲିଛନ୍ତି, ଦେଖିପାରୁଥିବେ ଇଏ ଭାଇ 5 କିଲୋ ଲାଗି ଚାଲିଛି। ଇଏ ଗଛର ଡାଳ ଫାଳ କିଛି ବାଦ ରଖିନାହିଁ। ଇଏ ବି ସେମିତି, ମାନେ କୋଳି ଯେତିକି ଖାଇଛି ଘରକୁ ବି ନେଇକି ଯାଉଛି, ତଥାପି ସରୁ ନାହିଁ। ଏଇ ଦେଖିବା ପୁରା ଲାଗି ଚାଲିଛୁ, ସେଠି ଆହୁରି ଗଛରେ ଚଢିକି ଅଛନ୍ତି। ତ ଆଜିକା ଭିଡିଓରେ ଏତିକି, ରହିନି, ଜୟ ଶ୍ରୀରାମ। ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ।